ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଶ୍ଲୋକ। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତଂ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନମ ବ୍ରବୀତ। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖିବା ପରେ ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ସେନାପତିଙ୍କ ପାଖକୁ ଯାଇ ନିମ୍ନମତେ କହିଲେ। ଏଠାରେ ଧୃତରାଷ୍ଟ୍ରଙ୍କର ମନୋଭାବ ବୁଝିପାରି ସଞ୍ଜୟ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଯେ କୁରୁକ୍ଷେତ୍ର ଧର୍ମସ୍ଥଳୀର ପ୍ରଭାବରେ ଆସି ଦୁର୍ଯ୍ୟୋଧନ ଏବଂ ତାଙ୍କର ଅନ୍ୟ ପୁତ୍ରମାନେ ପାଣ୍ଡବମାନଙ୍କ ସହିତ କୌଣସି ସନ୍ଧି ସ୍ଥାପନ କରୁନାହାନ୍ତି। ଆଉ ଏହି କଥାଟାକୁ ବୁଝାଇବାକୁ ଯାଇ ସେ କହିଲେ, ପାଣ୍ଡବମାନଙ୍କର ସୈନ୍ୟସଜ୍ଜା ଦେଖି ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ସେନାପତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଏହି ଶବ୍ଦଗୁଡ଼ିକୁ କହିଥିଲେ। ଏଠାରେ ପରିସ୍ଥିତିର ଗମ୍ଭୀରତା ଦେଖି ଦୁର୍ଯ୍ୟୋଧନ ସେନାପତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ। ଏଥିରୁ ଜଣାଯାଉଛି ଯେ ସେ ଜଣେ ଭଲ କୂଟନୀତିଜ୍ଞ ଥିଲେ, କିନ୍ତୁ ତାଙ୍କର କୂଟନୀତିଜ୍ଞତା ତାଙ୍କର ଭୟଟିକୁ ଲୁଚାଇ ପାରିନଥିଲା। ଜୟ ଶ୍ରୀକୃଷ୍ଣ।